ମାନ ଆପଣ ମେନୁଙ୍କୁ ଶୁଭ ସକାଳର ସ୍ୱାଗତ ସହ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ମଧ୍ୟ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏସବିଆଇ ଖାତାଧାରୀଙ୍କ ପାଇଁ ବଡ଼ ଖବର। ସରକାର କଲେ ଆଲର୍ଟ, ନ ମାନିଲେ କଟିଯିବ ଟଙ୍କା। ଏସବିଆଇ ଆକାଉଣ୍ଟରେ ଖାତା ଅଛି କି? ଯଦି ହଁ, ତେବେ ହୋଇଯାଆନ୍ତୁ ଆଲର୍ଟ। ସରକାର ଦେଲେ ବଡ଼ ଚେତାବନୀ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଧାରୀଙ୍କୁ ସରକାର ସଚେତନ କରିଛନ୍ତି। ଏହି ବାର୍ତ୍ତା ଠାରୁ ଦୂରେଇ ରହିବାକୁ ସରକାର କୋଟି କୋଟି ଏସବିଆଇ ଆକାଉଣ୍ଟଧାରୀଙ୍କୁ ପରାମର୍ଶ ଦେଇଛନ୍ତି। ବାସ୍ତବରେ କୋଟି କୋଟି ଏସବିଆଇ ଆକାଉଣ୍ଟଧାରୀ ଠକେଇର ସମ୍ମୁଖୀନ ହେଉଛନ୍ତି। ଫେକ୍ ମେସେଜ ମାଧ୍ୟମରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରାଯାଉଛି। ଏ ସମ୍ପର୍କରେ ସରକାର ଚେତାବନୀ ଦେଇଛନ୍ତି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇର ଆକାଉଣ୍ଟଧାରୀମାନେ ଠକେଇର ସମ୍ମୁଖୀନ ହେଉଛନ୍ତି, ଯାହା ବିଷୟରେ ସରକାର ଚେତାବନୀ ଦେଇଛନ୍ତି। ବାସ୍ତବରେ ଗତ କିଛି ଦିନ ହେବ ଏସବିଆଇ ଆକାଉଣ୍ଟଧାରୀମାନଙ୍କୁ ପୁରସ୍କାର ପଏଣ୍ଟ ନାମରେ ପ୍ରତାରଣା କରାଯାଉଛି। ଲୋକଙ୍କୁ ସାଇବର ଠକେଇର ଶିକାର ହେବାକୁ ଚେଷ୍ଟା କରାଯାଉଛି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଗୋଟିଏ ମେସେଜ ଦ୍ରୁତ ଗତିରେ ପ୍ରସାରିତ ହୋଇଥିଲା, ଯେଉଁଥିରେ ଏସବିଆଇ ନେଟ୍ ବ୍ୟାଙ୍କିଂ ପୁରସ୍କାର ପଏଣ୍ଟ 9,980 ବୋଲି କୁହାଯାଉଛି। ଏହି ମେସେଜ ଗୁଡ଼ିକ ଲୋକଙ୍କୁ ଏସଏମଏସ, ଇମେଲ, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଉଛି। ଲୋକଙ୍କୁ ଆପ୍ ଫାଇଲ୍ ଡାଉନଲୋଡ୍ ନ କରିବାକୁ ବ୍ୟାଙ୍କ ଏବଂ ସରକାର ପରାମର୍ଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଏସବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଏବଂ ଯଦି ହଁ, ଏସବିଆଇରେ ଖାତା ଅଛି, ତାହେଲେ କମେଣ୍ଟ ଭାବରେ ନିହାତି କମେଣ୍ଟ କରି ଜଣାନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।